ଦିନେ ମୋଟୁ ଘରେ ଥିଲା, ତା ଘରୁ ଗୁଳି ଫୁଟିବାର ଶବ୍ଦ ହେଲା। ଗୁଳିର ଶବ୍ଦ ଶୁଣି ମୋଟୁ ବହୁତ ଜୋର ଡରିଗଲା, ଆଉ ସଙ୍ଗେ ସଙ୍ଗେ ପତଲୁକୁ ଫୋନ୍ କଲା, ତା ସହିତ ପୋଲିସକୁ ମଧ୍ୟ ଫୋନ୍ କଲା। ପୋଲିସ ଏବଂ ପତଲୁ ଏକା ସମୟରେ ତାର ଘରେ ପହଞ୍ଚିଲେ। ତାପରେ ପତଲୁ ପୋଲିସକୁ କହିଲା, ଆପଣ ଶୀଘ୍ର ଘର ଭିତରକୁ ଚାଲନ୍ତୁ, ଜନ୍କୁ କିଏ ମର୍ଡ଼ର କରିଦେଇଛି। ଆଉ ପୋଲିସ ଭିତରକୁ ଯାଇ ଦେଖେ ତ ଜନ୍କୁ ସତରେ କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ଅଫିସର ପତଲୁକୁ ଯାଇ ଆରେଷ୍ଟ କଲା। ହେଲେ କ'ଣ ପାଇଁ ପୋଲିସ ପତଲୁକୁ ଆରେଷ୍ଟ କଲା? ବନ୍ଧୁଗଣ, ଆମକୁ କହିବାକୁ ପଡ଼ିବ ଯେ ପୋଲିସ କେମିତି ଜାଣିଲା ପତଲୁ ହିଁ ଜନ୍କୁ ମର୍ଡ଼ର କରିଛି। ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିଥିବେ, ଆପଣମାନେ ଜାଣିସାରିଥିବେ ପୋଲିସ କ'ଣ ପାଇଁ ପତଲୁକୁ ଆରେଷ୍ଟ କଲା। ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ। ମଟୁ ପତଲୁକୁ ଫୋନ୍ କରି କହିଥିଲା ଗଳିର ଶବ୍ଦ ଶୁଣି, କିନ୍ତୁ ମଟୁ ପତଲୁକୁ କହିନଥିଲା ଯେ ଜନ୍ର ମର୍ଡ଼ର ହୋଇଛି ବୋଲି। ପତଲୁ କେମିତି ଜାଣିଲା ଯେ ଜନ୍ର ମର୍ଡ଼ର ହୋଇଛି? ତେଣୁ ପତଲୁ ହିଁ ଜନ୍ର ମର୍ଡ଼ର କରିଛି। ପୋଲିସ ପତଲୁକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।